ଏହି ଖରା ଛୁଟିରେ ପିଲା ପଢ଼ିବେ ପାଠ। ଆରମ୍ଭ ହେବ ଅବକାଶକାଳୀନ ପାଠପଢ଼ା। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନଜରରେ ରଖି ଏହି ଯୋଜନା କରାଯାଇଥିବା ଜଣାପଡ଼ିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶରେ ଆରମ୍ଭ ହୋଇଛି ଏହି ହଲିଡେ ହୋମୱାର୍କ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ପାଇଁ ସମସ୍ତ ସ୍କୁଲକୁ ଦିଆଯାଇଛି ଏସ୍ଓପି ଓ ନିୟମାବଳୀ। ଏହି ନିୟମାବଳୀ ଅନୁସାରେ ସମସ୍ତ ଜିଲ୍ଲାରେ ପିଲାମାନଙ୍କ ପାଠ୍ୟକ୍ରମର ସମସ୍ୟାର ସମାଧାନ ନିମନ୍ତେ ଅଭିଜ୍ଞ ଓ ବିଷୟଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ଏହି କାର୍ଯ୍ୟକ୍ରମ ସକାଳ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏହା 2ଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ତେବେ ସରକାରୀ ଛୁଟି ଦିନକୁ ଛାଡ଼ିଲେ ଏଠାରେ ସବୁଦିନ କାର୍ଯ୍ୟ ଜାରି ରହିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ନିକଟରେ ଏହି ସୁବିଧା ପହଞ୍ଚାଇବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ରହିବ। ଏହି ଟୋଲ୍ ଫ୍ରି ନମ୍ବର ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ପାଠ୍ୟକ୍ରମର ସମସ୍ୟାର ସମାଧାନ କରିପାରିବେ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, News8 ଓଡ଼ିଆ। आर्यवर्त एंशियंट एकेडमी होची एक उत्कृष्ट डे कम रेसिडेंशियल सीबीएसई अफिलिएटेड स्कूल जोठी आपनक पिला उन्नत शिक्षा प्रणाली माध्यमरे नर्सरी ठारु द्वादश पर्यंत एक सुस्थ पवित्र एवं श्रृंखलित वातावरण रे पढ़ी पारिबो। एथि सहित एकादश और द्वादश श्रेणी निमन्ते साइंस कॉमर्स एंड ह्यूमैनिटीज रो इंटीग्रेटेड कोचिंग सहित हॉस्टल रो सुविधा मध्य एठारे उपलब्ध। तेबे आज ही आसंतु आर्यवर्त एंशियंट एकेडमी खोर्धा।